ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ, ଆଜିର ମିଠା କଥାକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ, ମଣିଷତ୍ୱ ଓ ପଶୁତ୍ୱ ଭିତରେ ବିଭେଦ କ'ଣ ଥାଏ? ଜଣେ ନିଜକୁ ହିଂସ୍ର ବୋଲି ବିବେଚିତ କରାଏ, ବାସ୍ତବରେ ସେ କେତେ ମାତ୍ରାରେ ହିଂସ୍ରତା କରିପାରେ? କଥା ପ୍ରସଙ୍ଗରେ କହୁଛି, ମହାଭାରତ ଯୁଦ୍ଧ କଥା ଆପଣ ସମସ୍ତେ ଜାଣିଥିବେ। ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ହେଇଥିଲା। ପାଣ୍ଡବ ପାଞ୍ଚ ଭାଇ ଦ୍ୱିତ କ୍ରୀଡ଼ାରେ ହାରିଗଲା ପରେ, ପଶାପାଲିରେ ହାରିଗଲା ପରେ ପାଞ୍ଚାଳୀଙ୍କ ସହ 12 ବର୍ଷ କାଳ ବିଭିନ୍ନ ଜଙ୍ଗଲରେ ଅଜ୍ଞାତବାସରେ ରହିଥିବେ। ସେହି ସମୟର କଥା, ଅର୍ଜୁନ ମଣିଭଦ୍ର ପର୍ବତର ଏକ ଗୁମ୍ଫାରେ ତପସ୍ୟାରତ ଥାନ୍ତି। ଅର୍ଜୁନ କିଏ ମୁଁ କହିଦେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଦୁନିଆରେ ସର୍ବଶ୍ରେଷ୍ଠ ପରାକ୍ରମ ବୀର, ଧନୁର୍ଦ୍ଧର, ଯାହାଙ୍କ ଗାଣ୍ଡିବରୁ ତୀର ବାହାରିଲେ ନିଷ୍ପ୍ରଭ ବା ନିଷ୍ଫଳ କେବେ ହୁଏ ନାହିଁ। ସେ ସେଇଭଳି ବୀର ଥିଲେ। କିନ୍ତୁ ସେ ମଧ୍ୟ ଏତେ ପରାକ୍ରମୀ, ଏତେ ପରାଭବୀ ଥାଇ ଅଜ୍ଞାତବାସରେ ଆଜି ତପସ୍ୟା କରୁଥିଲେ। କେଉଁଠି ଥିଲା ତାଙ୍କର ସେ ପରାକ୍ରମ? କେଉଁଠି ଥିଲା ତାଙ୍କର ସେ ଦିଗ୍ବିଜୟୀ ପରାଭବ? କେଉଁଠି ଥିଲା ସେ ରାଜକୀୟ ପରମ୍ପରା? କିଛି ନଥିଲା। ସେ ରାଜନୀତିର ପଶାପାଲିରେ ସବୁକିଛି ହରେଇ ଦେଇଥିଲେ। ସମୟର ଡାକ ସେ ଥିଲା। ସେଇଭଳି କିଛି ମ୍ରିୟମାଣ ଅବସ୍ଥାରେ ସେ ଏତେ ପରାକ୍ରମୀ, ଏତେ ପରାଭବୀ, ଏତେ ମାତ୍ରାରେ ପ୍ରଭାବିତ ଥାଇ ମଧ୍ୟ ଆଜି ସେ ଗୁମ୍ଫାରେ ଅଜ୍ଞାତବାସରେ ନିଜକୁ ତପସ୍ୟାରତରେ ମଜି ଯାଇଥିଲେ। ତାଙ୍କ ପାଖରେ ନଥିଲା କୌଣସି ଗର୍ବ, କୌଣସି ଅହଙ୍କାର। ସେ ନିର୍ବିକାର ଶୂନ୍ୟ ଥିଲେ। ସେ ରାଜା ପୁଅ ନଥିଲେ, ସେ ପାଣ୍ଡବ ଭାବୁ ନଥିଲେ, ସେ ନିର୍ବିକାର ଥିଲେ। କ'ଣ କରିବେ, କ'ଣ ନ କରିବେ, ଦ୍ୱନ୍ଦ୍ୱରେ ଥିଲେ। ସେଇଥିପାଇଁ ତ ସେ ସମାଧିସ୍ଥ ହୋଇ ଧ୍ୟାନମଗ୍ନ ଥିଲେ। ହଠାତ୍ ସେ ଗୁମ୍ଫା ଭିତରେ ଏକ ଆଲୋକ ଉଲ୍ଲସିତ ହେଲା। ସେ ଆଖି ଖୋଲିଦେଲେ। ଦେଖିଲା ବେଳକୁ ତାଙ୍କ ସାମ୍ନାରେ ଏକ ବିବିଧ ବର୍ଣ୍ଣା ଶରୀରଧାରୀ। ସେ କିଏ ଜାଣନ୍ତି? ସେ କିଏ? ସେ ବିବିଧ ବର୍ଣ୍ଣା କିଏ? ସେ ବୈଚିତ୍ର୍ୟମୟ ଶରୀରଧାରୀ? ସେ ହେଉଛନ୍ତି ନବଗୁଞ୍ଜର। ନବଗୁଞ୍ଜର କ'ଣ? ନଅଟି ପଶୁଙ୍କର ସମାହାରରେ ନବଗୁଞ୍ଜର ସୃଷ୍ଟି। ନଅଟି ଜୀବ, ନଅଟି ଜୀବନ୍ତ ଚରିତ୍ରର ସମାହାରରେ ନବଗୁଞ୍ଜର ଥିଲା। ଆଜ୍ଞା, କହି ରଖୁଛି, ନବଗୁଞ୍ଜରଙ୍କର ମୁଣ୍ଡଟି କୁକୁଟର ଥିଲା, କୁକୁଡ଼ାର ଥିଲା। ବେକଟି ମୟୂରର ଥିଲା। ପିଠିରେ ଷଣ୍ଢର କୁବ୍ଜ ଥିଲା ଏବଂ ପିଠିଟି ପଶୁରାଜଙ୍କର ଥିଲା, ବାଘଙ୍କର ଥିଲା। ପଛପଟ ବାମ ଗୋଡ଼ ବାଘର ଥିଲା, ଡାହାଣ ପଟ ଗୋଡ଼ଟି ଅଶ୍ୱର ଥିଲା। ଆଗ ଗୋଡ଼ର ବାମ ପଟ ହସ୍ତୀର ଥିଲା ଏବଂ ଡାହାଣ ପଟ ମନୁଷ୍ୟର ହସ୍ତ ଥିଲା, ଯେଉଁଥିରେ ପଦ୍ମ ଧରିଥିଲେ। ଲାଙ୍ଗୁଡ଼ଟି ସର୍ପ ଭଳି ଥିଲା। ଏତେ ସବୁ ବିଚିତ୍ର ରୂପ ଦେଖି ଅର୍ଜୁନ ବି ଅବାକ ହେଇକି ରହିଛନ୍ତି ଏବଂ ସେ ନବଗୁଞ୍ଜର ତାଙ୍କର ଦକ୍ଷିଣ ହସ୍ତରେ, ମଣିଷ ଭଳି ଥିବା ହସ୍ତରେ ପଦ୍ମଫୁଲ ଧରି ଅର୍ଜୁନଙ୍କୁ ଦେବାକୁ ଯାଉଛନ୍ତି। ଅର୍ଜୁନ ପଚାରିଲେ, କିଏ ଆପଣ? ଏଭଳି ରୂପ କ'ଣ? କିଏ ଆପଣ? ମୋତେ ଦେଖାଇ ନିଜର ପରିଚୟ ଦିଅନ୍ତୁ। ସେଠି ସ୍ୱୟଂ ନାରାୟଣ ଉଭା ହେଇଥିଲେ ଆଉ ଗୋଟେ ବହୁତ ବଡ଼ ଜୀବନ୍ତତ୍ୱ ଏବଂ ଦିବ୍ୟ ଜ୍ଞାନ ସେଠି ଦାନ କରିଥିଲେ। କହିଲେ, ଆରେ ଅର୍ଜୁନ, ତୁମେ ସଂସାରକୁ କ'ଣ ଦେବାକୁ ଚାହୁଁଛ? ସଂସାରରେ କ'ଣ କିଛି ପରାକ୍ରମ, କିଛି ଅହଙ୍କାର, କିଛି ଗର୍ବର, କିଛି ବି, କାହାର ବି ଅସ୍ତିତ୍ୱ ନାହିଁ। ସବୁ ଏଠି ନିର୍ବିକାର ହେଇଯିବେ ଦିନେ ସମୟର ଡାକରେ। ସେ ହେଇଛି ମୁଁ, ମୁଁ ସ୍ୱୟଂ ପରମ ବ୍ରହ୍ମ। ପାର୍ଥଙ୍କୁ ଦେଖୁଛନ୍ତି, ସେ ନିଜର ସଖାଙ୍କୁ ଦେଖିଲେ, କୋଳାକୋଳି ହେଇଗଲେ। କୋଳାକୋଳି ହେଲା ପରେ ତାଙ୍କ ଭିତରେ ଦିବ୍ୟଜ୍ଞାନ ତତ୍ତ୍ୱ ସେ ତାଙ୍କର ବାଣ୍ଟିଛନ୍ତି ଯେ ଦେଖ, ଏ ସଂସାର ହିଁ ବୈଚିତ୍ରମୟ। ଏଠି କିଛି ବିଚିତ୍ର ଭାବନି, ଏଠି କିଛି ଅସମ୍ଭବ ନୁହଁ, ସବୁ କିଛି ସମ୍ଭବ। ଆଉ ଯେଉଁମାନେ କହନ୍ତି ହିଂସ୍ର, ସେ ହିଂସ୍ର ବି ଦିନେ ପ୍ରେମ କରିବା ଶିଖେଇପାରେ। ଆଉ ସେ ହିଂସ୍ର ବି ଦେଖ, ଆଜି ପଦ୍ମ ଫୁଲ ତୁମକୁ ଦଉଛି। ଭୁଲି ଯାଉ ମୁଁ ବିଭିନ୍ନ ହିଂସ୍ର ଜନ୍ତୁମାନଙ୍କର ସମାହାର ନବଗୁଞ୍ଜଙ୍କ ସୃଷ୍ଟି, ଯିଏକି ସପ୍ରେମେ ପଦ୍ମଫୁଲ ନିଜର ସଖାଙ୍କୁ ଦେଉଥିବେ। ଭାବିଲେ ଥରେ, ଅନ୍ଧାରୀ ଗୁମ୍ଫା, କେହି ନାହାନ୍ତି, ନିରସ୍ତ୍ର ଅର୍ଜୁନ, ଆଉ ତାଙ୍କ ସାମ୍ନାରେ ଏତେ ହିଂସ୍ର ପଶୁମାନଙ୍କର ସମାହାରରେ ଏକ ବିସ୍ମୟକାରୀ ଅବତାର ନବଗୁଞ୍ଜରଙ୍କର। ସେ କ'ଣ ଚାହିଁଥିଲେ ନିଜର ପରାକ୍ରମ ଦେଖେଇ ପାରିନଥାନ୍ତେ? ମାତ୍ର ସେ ପଦ୍ମଫୁଲ ଦେଉଛନ୍ତି। ଆଜ୍ଞା, ଅହଙ୍କାର ଗର୍ବ ଗୋଟେ ବାଟରେ ଏବଂ ସ୍ନେହ ଆଦର ଆଉ ଗୋଟେ ବାଟରେ। ସ୍ନେହ ଟିକକରେ ସଂସାର ବନ୍ଧା। ସେଠି ଅହଙ୍କାରର, ଗର୍ବର, ନିଜ ପ୍ରଭୁତ୍ୱର, ନିଜର ପରାକ୍ରମର କୌଣସି ମୂଲ୍ୟ ନଥାଏ। ସେଠି ସେମାନଙ୍କର କୌଣସି ପ୍ରକାରର ସ୍ଥାୟିତ୍ୱ ହିଁ ନଥାଏ। କେବଳ ଗୋଟିଏ ବ୍ରହ୍ମଲୀନ ହେଇଯିବା। କିଛି ନେଇକି ଆସିନୁ, କିଛି ଦେଇକି ଯିବାନି। କାହାଠୁ କିଛି ନେବାର ଆଶା ନାହିଁ। କେହି କେହି ଆମଠୁ ନେଇଯିବ, ସେଭଳି ଭୟ ବି ରଖ ନାହିଁ। ଭଗବାନଙ୍କ ଉପରେ ଆସ୍ଥା ରଖ। ସମୟ ଚକ ଗଡ଼ି ଚାଲେ, ସେଇ ଅନୁସାରେ ମଣିଷର ପରିସ୍ଥିତି ମଧ୍ୟ ବଦଳି ଚାଲେ। ତେଣୁ ନିଜ ଉପରେ ନୁହଁ, ଭଗବାନଙ୍କ ଉପରେ ଅସ୍ତିତ୍ୱ ରଖ ଏବଂ ଅନ୍ୟ ପ୍ରତି ଈର୍ଷା, ହିଂସା, ବାଦ, ଦ୍ୱେଷ ରଖ ନାହିଁ, ବରଂ ସ୍ନେହ, ଆଦର, ପ୍ରେମ କରିବା ଶିଖ। ସଂସାର ଅମୃତମୟ ହେଇଯିବ। ଏ କଥା, ଏ ପ୍ରତିଶ୍ରୁତି ସ୍ୱୟଂ ନାରାୟଣ ଦେଇଛନ୍ତି। କେତେ ସୁନ୍ଦର ଉପାଖ୍ୟାନଟିଏ, ଖାଲି ମଣିଷ ବୁଝିପାରିଲେ ହେଲା। ଜୟ ଜଗନ୍ନାଥ, ପ୍ରଣାମ।